ପୁରା କୁଟୁଛି ଏକ ଛତ୍ର ଗାଡି ବୁଡ଼ିଗଲା ଗାଡି ବୁଡ଼ିଗଲା ଆରେ ମତେ ଛାଡି କଣ ପଡ଼ିଲରେ ଚିରି ଆମର ଉଠି ପଡ଼ିଲା ଦେହଟା ତାର ଭଲ ନାହିଁ ଆହୁରି ଠିକ ହେଇନି ରାତି ଯାକ ପୁରା କଫ ଟିକେ ହେଲା ଭଳିଆ ଲାଗୁଛି ଦେଖିବାକୁ ପଡ଼ିବ ଡକ୍ଟରଙ୍କୁ ଆଉଥରେ ଟିକେ ଆଉ ରାତି ଯାକ ଠିକ ସେ ଶୋଇନି ମେଡ଼ିସିନ ଦେଲା ପରେ ଟିକେ ଆଣ୍ଟିବାୟୋଟିକ୍ ଟିକେ ଦେଲା ପରେ ଟିକେ ନା ଟିକେ ଆକ୍ଟିଭ୍ ଅଛି କ'ଣ ହେଲେ ଏଣ୍ଡୁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ୍। ଏବେ ହେଲାଣି ସକାଳ 8:30। ଆମେ ଚେରି ନମ୍ବର ଏବେ ଉଠିଲୁ, ଚେରି ଉଠିଲାଣି କି ତୋତେ ତ ଶୋଇନି ଠିକ୍ ସେ ରାତି ଯାକ, ଏପଟ ସେପଟ ଖାଲି ହେଉଛି। ଆଉ ମୁଁ ମଝିରେ ମଝିରେ ସେମିତି ଉଠିଥିଲି, ପରି ପୁରା ସେମିତି ଉଠିଥିଲା, ଆଉ କ'ଣ କରିବା, ଛୋଟ ଛୁଆଟା ଦେହ ଖରାପ ହେଲେ ଭଲ ଲାଗୁନି ନା କି ଚେରି। କାଲି ରାତିରେ ଟିକେ ପରିର ମୋର ଟିକେ ପାଟିତୁଣ୍ଡ ଟିକେ ହେଇଗଲା ଆଉ, ଏଇ ନର୍ମାଲ କିଛି ନାହିଁ ଛୋଟ କଥାରେ, ସେଥିପାଇଁ ଆଉ ବ୍ଲଗ୍ ଆଉ ଟିକେ ରାତିରେ ଖାଇ ପିଆ କିଛି ଦେଖେଇଲାନି, ଖିଆ ତ ହେଇନି ଆଉ ଦେଖିବୁ କ'ଣ, ସେ ଖାଇଲାନି ମୁଁ ବି ଖାଇଲିନି, ଏ ନର୍ମାଲ ଛୋଟ କଥାଟା କିଛି ନାହିଁ। ସବୁ ବୋଲେ ସବୁବେଳେ ତ ଏମିତି ଠିକରେ ଚାଲିବ ନା, ମଝିରେ ମଝିରେ ଟିକେ ଟିକେ ନୋକଝୋକ୍ ଟିକେ ରହିବ, ସେଇଟା ହିଁ ରହିବା ଦରକାର, ଭଲ ପାଇବାଟା ବଢ଼ିବ କିନ୍ତୁ ନହେଲେ ଟିକେ ଏମିତି ହେଇଗଲା ଆମର ସବୁ ସେ ଟିକେ ଟିକେ ହେବ, ତା'ପରେ କାଲି ସକାଳକୁ ସାଙ୍ଗେ ସାଙ୍ଗେ ଚେଞ୍ଜ ଏଇଭଳିଆ। ତ କାଲି ଟିକେ ପରି ରାଗିଯାଇଛି ମୋ ଉପରେ, ମୁଁ ବି ତା ଉପରେ ରାଗିଯାଇଛି, କିଛି କଥା ନାହିଁ। ମୁଁ ଆସିଲା ସବୁ କାଲି ହେଲାଣି କେତେଟା 12 ପାଖାପାଖି, ଏଇନେ ବି ପ୍ରିଣ୍ଟର କଥା ଆପଣ ତ ଦେଖିଥିବେ, ସେଇଥିପାଇଁ ତ ମୁଁ ବହୁତ ଟେନସନ୍, କାହିଁକିନା ପ୍ରୋଜେକ୍ଟଟା ଦେହ ବୋଲି ରହିଗଲା। ତୁମେ କହିଥିଲି ମେଡ଼ିସିନ ହେବ, ତୁମେ ଆସୁଛ 12, ଆରେ 12 ଆସୁଛ ମାନେ ମୋର ବି କାମ ଥିଲା ନା, ମୁଁ କ'ଣ ଜାଣିନି 12 ଆସୁଛି କି, ସେ କଥା ନେଇକି ଟିକେ ଆଉ ଛାଡ଼ ଯାହା ହେଇଯାଇଛି। ପରି ମ୍ୟାଡ଼ମ୍ ରାଗିଛନ୍ତି, ହଉ ଦେଖିବା ଆଉ। ଚେରି ମ୍ୟାଡ଼ମ୍ ଆମର ଭଲ ଛୁଆଟା, ମୋ ପିଲାଟା ଭଲ ପିଲାଟା, ଗୁ ପିଲାରେ ଗୁରୁ ଧନ ଟିକେ ହସିଦେଲ, ଧନ ଏଇ ଧନ ଟିକେ ହସି ଦିଅ, ରାମ ରାମ ଟିକେ କହିଦିଅ, ଜୟ ଜଗନ୍ନାଥ ଟିକେ କହିଦିଅ। ଚେରି ପାଇଁ ଶଗଡ଼ ତିଆରି ଚାଲିଛି, ଡରିକି ଆମ ପିଲା ଚଲେଇବ ଆଉ। Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind. କାମ ପ୍ରାୟ ପାଖାପାଖି ସରିବା ପରେ ଅଳ୍ପ ସମୟ ଲାଗିବ, ଆଉ 15-20 ପାଖାପାଖି ସେ ବାବା ଗଲେ ଟିକେ ଝିଅକୁ ଧରିବା ପାଇଁ, ପରି ରୋଷେଇ କରୁଛି ମୁଁ ଯିବି ଗାଧେଇବାକୁ, ମୁଁ ଝିଅକୁ ଧରିଥିଲେ ତ ଆଉ କରିବି ଆଉ, ପଛରେ କଲାପରେ ଦେଖିବି ଆପଣଙ୍କୁ କେମିତି ହେଲା ଆଉ। ଏବେ ସିନା ସବୁ ରେଡିମେଡ୍ ବାଲା ମିଳିଯାଉଛି, ପ୍ଲାଷ୍ଟିକର ସବୁ କେବଳ ଚକା ପକା ଏସବୁ ଗାଡ଼ି ଫାଡ଼ି ସବୁ ମିଳିଯାଉଛି, ଆଗରୁ କହୁଥିଲା ଆଗରୁ ସବୁ ଏଇଭଳିଆ କାଠ ସବୁ ତିଆରି ହୁଏ, ପ୍ରାୟ ସମସ୍ତ ଗାଁରେ ଆପଣ ବୁଲିବେ ସମସ୍ତେ ଆମର ଗୋଟେ ଗୋଟେ ଥିବ, ଯଦି ଛୋଟ ଛୁଆ ଅଛନ୍ତି ମୁଁ ପରି ଗଲା ଗୋଟେ ଶଗଡ଼ଟା ବନାଯିବା ପାଇଁ ବାବା ବନାଉଛନ୍ତି ଆଉ। ଚାଲ ଯିବା ଗାଧାଗାଧି କରିବା, ଆମେ ବାହାରିବା ଦୋକାନକୁ, ଟାଇମ୍ ହେଲାଣି ବହୁତ। ସକାଳର ଖାଇବା ଭାତ ଡାଲି ମାଛ ଭଜା ଗୋଟେ ଅଛି, ସେଇଠି ନା ଅଛି ଆମର ମାଛ ମୁଣ୍ଡ ଛେଚା, ଯେଉଁ କାଲିରେ ଥିଲା ମାଛ ମୁଣ୍ଡ ହରା, ସେଠି ବାବା ସକାଳେ ଚିଙ୍ଗୁଡ଼ି ରଖିଥିବେ, ଚିଙ୍ଗୁଡ଼ି ଆଉ ଏଭଳି ଛୁଇଁ ବଢ଼ିକି ଗୋଟେ କରିଛି ଆଉ ତରକାରୀ ଆଉ, ଚାଲ ଖାଇଦେଇକି ବାହାରିବା ଆଉ। କାଲି କହୁଥିଲି ଆପଣଙ୍କୁ କି ତାଙ୍କଠୁ ଗୋଟେ ପ୍ରିଣ୍ଟର୍ଟେ ମାଗିକି ଆଣିଛି କାମ କରିକି ଦେବି ବୋଲି, ସେ ପ୍ରିଣ୍ଟର୍ଟା ବି କାମ ହୋଇପାରୁନି, କାହିଁକିନା ତା ସେଇଟା ବହୁତ ପୁରୁଣା ପ୍ରିଣ୍ଟର୍ଟା, ତାର ସଫ୍ଟୱେର୍ ଡ୍ରାଇଭର୍ଟା ମିଳୁନି ଅନଲାଇନ୍ରେ, ଟୋଟାଲ କିଛି ବି କାମ ହେଇନି ସେତେବେଳକୁ ଲାଗି ସେ ପ୍ରିଣ୍ଟର୍ରେ, ଅଳ୍ପ 2-3 କାମ କରିଥିବି ଆଉ ଏବେ ଭାବୁଛି ସେଇଟା ନେଇକି ତାଙ୍କ ପାଖରେ ଆଉ ଗୋଟେ ପ୍ରିଣ୍ଟର୍ ଅଛି ଯାଇକି ଆଣିବି ବୋଲି, ଯେ ବର୍ଷା ଚାଲିଛି କଣ୍ଟିନ୍ୟୁ, ବର୍ଷା ଛାଡ଼ିବାର ନା ନେଉନି,
ମୁଣ୍ଡ ଖରାପ ହେଲାଣି, କାଲି ତ ଆମର ପ୍ରୋଜେକ୍ଟ ସବମିଟ୍ ହେବ, କେମିତି କ'ଣ କରିବା? ଗୋଟେ ଆମର ଗୋଟେ ଆସିକି କ'ଣ ଫ୍ରେମ୍ ଗୋଟେ ନେବା ପାଇଁ, ଭାଇ ଗୋଟେ ଦିଅ ଫ୍ରେମ୍ଟେ, ଫଟୋ ଫ୍ରେମ୍, ଫଟୋ ଫ୍ରେମ୍ ତୋଫାନେ ଫୋର୍ ସିକ୍ସର ଯେ ଇଏ ଦେଉଛି ସ୍ଲାଇଡ୍ ମାନେ ରୋଟେଟ୍ ହେଲା। ମୁଁ ଏବେ ୱେଟ୍ କରିଛି, ଯାଇଛି ବୁଟୁ ତାଙ୍କ ଗୋଦାମକୁ ଦେଖିବା ପାଇଁ, କାହିଁକିନା ଫ୍ରେମ୍ ମିଳିଲାନି, ତା ଗୋଟେ ଫ୍ରେମ୍କୁ ଦେଖିଲି ସେଇଟା ଫାଟି ଯାଇଥିଲା, ସେ ଯାଇଛି ଆଉ ନୂଆ ଫ୍ରେମ୍ ଦେଖିବା ପାଇଁ। ଗୋଦାମ ତାଙ୍କର ଗଦା ହେଇଛି, ଦେଖିକି ଆସିବ, ଭୋକ ଲାଗିଲାଣି ପ୍ରବଳ ଜୋରରେ, ଯାଇ ହେଉନି। ଆଉ ଏଇଟା ତାଙ୍କ ସାନ ଭାଇଟା ଆଉ। ଆଉ ଯେଉଁମାନେ ବି କିଛି ଫ୍ୟାନ୍ସି କଲେକ୍ସନ୍ ଆପଣଙ୍କୁ ଦରକାର, ଟେଡ଼ିଫେଡ଼ି କି ଯାହା ବି ଦରକାର, ସବୁ ଜିନିଷ ଆପଣ ଏଠିକିନା ମିଳିପାରିବ। ଟର୍ଚ୍ଚଠୁ ନେଇକି ୱାଚ୍ଠୁ ନେଇକି ସବୁ ବେବି ପ୍ରଡ଼କ୍ଟ ନେଇକି ସବୁ ମିଳିବ, ଗିଫ୍ଟ ଫିଫ୍ଟ ସବୁ ଆଉ, ସବୁ କିଛି ଜିନିଷ ମିଳିପାରିବ। କମଲ ଫ୍ୟାନ୍ସି ଆମ ଦୋକାନ ଆଗରେ ହେଲା, ଆମର ଯେଉଁ ହଲିଉଡ଼ ଷ୍ଟୁଡ଼ିଓ ଅଛି, ତାହେଲେ ଷ୍ଟାଇଲ୍ ବଜାର, ଷ୍ଟାଇଲ୍ ବଜାର ସାଇଡ଼୍ରେ ମିଳିବ ଆପଣଙ୍କୁ। ମୁଁ ଲୋକେସନ୍ଟା ସେୟାର୍ କରିଦେବି, ନହେଲେ ମୋବାଇଲ୍ ନମ୍ବର ସେୟାର କରିଦେବି। ବୁଟୁ କେଉଁଟା ଫାଇନାଲ୍ ହେଲା, କେଉଁଟା ଫାଇନାଲ୍ କରିଛୁ ବୁ? ଏଇଟା ଏଇଟା ହିଁ ଭଲ ଲାଗୁଛି, ଏଇଟା ହିଁ ମୋତେ ଭଲ ଲାଗୁଛି। ଟ୍ରେନ୍ ବସ, ଆଉ ଏବେ ଟାଇମ୍ରେ ଆଣି ପାଖାପାଖି 4:15, ଆଉ ମୁଁ ତ ଏବେ ଘରକୁ ଆସିଲି, ସେ ତାର କିଣାକିଣି ଟିକେ ଲେଟ୍ ହେଲା ଗୋଟେର, ଆଉ ଏବେ ଆସିଲି ଘରକୁ, ଟିକେ ଖାଇଦେଇକି ପୁଣି ବାହାରି ପଡ଼ିବା, କାହିଁକିନା ସେ କାମ ଚାଲିଛି ପୁରା ଜୋର ସୋରସେ, ପ୍ରବଳ କାମ ଥୁଆ ହେଇଛି, କାମର ନ ସାରିଲେ ପୁଣି ଅସୁବିଧା ହେଇଛି, କାଲି ତାଙ୍କୁ ସବମିଟ୍ କରିବାର ଅଛି। ଆଉ ଚେରିଆ ମାଇନ ଶୋଇଥିଲେ, ମୁଁ ଆସିଲା ପରେ ଉଠି ପଡ଼ିଲେ, ଦେଖ ଛୁଟି ଫୁଟି ଭିଡ଼ିକି କିଏନି ସେ କରିଛନ୍ତି। ଆଉ ଚେରି ମାମାଙ୍କର ମାମା ତ ମୁଁ ତାହେଲେ କଥା ହେଉନାହାନ୍ତି ଠିକ୍ସେ, ଆଉ ରାଗିକି ଅଛନ୍ତି କାଲିଠୁ, ଗୋଟେ ଛୋଟ କଥାରେ ଆଉ। ହଉ ଦେଖିବା ରାତିକି ମନେଇବାକୁ ଚେଷ୍ଟା କରିବା। ଆମେ ଆସୁ ଏବେ ଟିଫିନ୍ କରିବା ପାଇଁ, ଏଇଠି ଅଛନ୍ତି ପ୍ରଶାନ୍ତ ବାବୁ, ଆଉ ଆମର ତ ଇଏ ବି ଗୋଟେ ପ୍ରଶାନ୍ତ ନା, ପ୍ରଶାନ୍ତ କିନ୍ତୁ ବୁଟୁ, ତା ନିକ୍ନେମ୍ ବୁଟୁ, ଆଉ ଇଏ ହେଉଛନ୍ତି ଆମର ଫୁଲ ମାଉସୀ, ଆମର ଯେଉଁ ଟିଫିନ୍ ସେଣ୍ଟର୍ରେ ଅଛନ୍ତି, ହଁ ହେଲା ଫୁଲ ମାଉସୀ ତ ନାଁଟା କିନ୍ତୁ ବଢ଼ିଆ ହେଇଛି, ଫୁଲ ମାଉସୀ, ଫୁଲ ମାଉସୀ, ଫୁଲ ମାଉସୀ ଦେ ଆଉସୀ। ଭାଇ ଟିକେ ଛାଣୁଛନ୍ତି ଗରମ ଗରମ, ଛାଣିଲା ପରେ ଖାଇଦେଇକି ଯିବୁ, ବସିଛୁ ଗରମ ଗରମ ତରକାରୀ ଧୁଏ, ହେଲା ଖାଇବା ଟିକେ ରୋଲ ଟି ଆଜି ଆମର ଗୋଟେ ପଡ଼ିଯିବ, କାହିଁ ପଡ଼ିବ ଗୋଟେ ଖିଆବ ଆଜି, ହେଲା ରେଡ଼ି କାଇଁ କେମିତି ଆଇଛି ଟେଷ୍ଟ କରିବା, ନ ଖାଇକି ଭଲ ଲାଗିଲା କ'ଣ ଏବେ ଆସିଯାଇଛି ଆମର ବରା, ଆମର ସରିଲା ଚପ, ଆସିଗଲା ବରା, ତା ସହିତ ଘୁଗୁନି ଟିକେ ଦଉଛନ୍ତି ସୁଜାଇ, ହେଲା ଓ ସେଉ ଟିକେ ପଡ଼ିବ, ସେଉ ପିଆଜ ଟିକେ ପଡ଼ିବ, ଲଙ୍କା ଟିକେ ପଡ଼ିବ, ଚାଟ୍ କରିଦବା ନାଇଁ ଭଲ ଘୁଗୁନିଆ କର, ଆମର ଆସିଯାଇଛି ଏବେ ଖାଡ଼ି, ତା ସହିତ ଆସିଲା ଗୋଟେ ରୋଲ, ଖାଡ଼ିଟା ଖାଇବେ ସେ ଦୁଇ ଜଣ, କ'ଣ ଏଇଟା କହୁଛୁ ରେ, ଖାଡ଼ି ଆଲୁ ଯେମିତି ଖାଇନୁ ବୋଲେ ଗୋଟେ ଦୁଇ ବର୍ଷ ହେଲା ସିନ୍ଧିଆ ମାଡ଼ି ବସିକି ଖାଉଛି, ମୋ ରୋଲ ଯଦି ହାତରେ ହାଣି ଦେଇ ଦେବୁ ହାତ ମାଧୁଲ ସବୁ ଟେଷ୍ଟ ହେଇଗଲାଣି, ଆଉ କିଛି ବାକି ନାହିଁ, ସବୁ ବଢ଼ିଆ ଅଛି, ଜବରଦସ୍ତ ଟେଷ୍ଟ, ଖତରନାକ। ହଉ ଆମେ ଖାଇକି ଯାଉଛୁ, ପଛରେ ଖାଇ ଗଲା ପ୍ୟାଣ୍ଟ ଉପରେ ଉପରୁ, କାହିଁ ରେ କୋଉଠି ଏଇଠି ଭାଇ, ଏଠି ଲାଖି ଜୋଇ ତାର ରେ ମାରିଦେବ, ଟାଇମ୍ ହେଲାଣି 9:50। ମୁଁ ଟିକେ ଯାଇଥିଲି ଆଉ ଥରେ ଇଙ୍କଟା ଫିଲ୍ଅପ୍ କରିବ, କାହିଁକିନା ସନ୍ଡେ ଅଛି କାଲି, ଆଉ ଇଙ୍କ ଫିଲ୍ଅପ୍ କରିହେବନି, ପ୍ରୋଜେକ୍ଟଟା କାଲି ହ୍ୟାଣ୍ଡ ଓଭର୍ କରିଛି ତ ସେଥିପାଇଁ। ଆଉ ଯାଇଥିଲେ ବର୍ଷା ପୁରା ହେଉଛି, ପୁରା ଦେଖ ପୁରା ଓଦା, ଆଉ ନାହିଁ ଆଜି ଦିନ ଯାକ ପୁରା ଭିଜି ଭିଜି ହେବ ଗଲାଣି, ଆଗରୁ ଦେହ ଖରାପ ହେବ ଯାହା ଲାଗିଲାଣି, ପୁରା କଣ୍ଟିନ୍ୟୁ ହେଉଛି ମୁଁ ଆଜି ଦିନ ଯାକ, କାହିଁକିନା ସକାଳେ ଗଲି ପୁଣି ପେପର ଆଣିବା ପାଇଁ, ପୁଣି ଗଲି ପ୍ରିଣ୍ଟର୍ ଆଣିବା ପାଇଁ, ଏବେ ତ ଏପଟ ସେପଟ ପୁଣି ଘରକୁ ଗଲା ସବୁ ଓଦା ହେଇଗଲି, ପୁରା ଦିନ ଯାକ ଆଜି ଓଦା ହେଉଛି, ଦେଖ ପୁରା ଓଦା ନାହିଁ ହେଉଛି, ସବୁ କାମ ଚାଲିଛି ଏବେ। ବୁଟର ପ୍ରଶାନ୍ତ ଟିକେ ଯାଇଛନ୍ତି ଏଠି ମୁଁ ପାର୍ସଲ ଆଣିବା ପାଇଁ, ସେ ଆସନ୍ତୁ, ଆସିଲା ପରେ ଆଉ ଅଧଘଣ୍ଟା ଘଣ୍ଟା ଲାଗିବ କାମ କରିବା, ଆଉ ସକାଳେ ଆସିଲା ପରେ ଯୁବ ଟାଇମ୍ ରାତି 11:00 ଆମର ପ୍ରିଣ୍ଟ ପ୍ରିଣ୍ଟ ସବୁ ଚାଲିଛି, ଗୋଟେ ଗୀତ ଲାଗି ତ ଡ୍ୟାନ୍ସ କରୁଛନ୍ତି, ମଜା ମସ୍ତି ଗୋଟେ କରୁଛନ୍ତି ଆଉ।
ବର୍ଷା ତ ହଉଛି ଛାଡ଼ୁନି, ଆମର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଆଉ। ବର୍ଷା ଫେର ମ୍ୟୁଜିକ ଓ ବିୟୁଟିଫୁଲ ଡ୍ୟାନ୍ସର ଅଛି ଆମର ତ ଡ୍ୟାନ୍ସ ଫ୍ୟାନ୍ସ ସବୁ ସରିଲା, କାହିଁକି ନା ବର୍ଷା ଯେଉଁଭଳି ଆଉଥିଲା ବସିବାକୁ କ'ଣ କରିବୁ, ଗୀତ ଲଗେଇଦେଲୁ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ଚାଲିଥିଲା, ମଜାମସ୍ତି ଟିକେ କରୁଥିଲୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲୁ। ଆଉ ବର୍ଷା କେଉଁ ରେଞ୍ଜରେ ହେଉଛି ଦେଖନ୍ତୁ, ପୁଟୁଛି ଅଲଗା ଅପାର ରେଞ୍ଜରେ ବର୍ଷାଟା, ବର୍ଷାଟା ପୁରା କୁଟୁଛି ଏକ ଛତ୍ର ଭାବରେ ଦେଖନ୍ତୁ କେଉଁ ରେଞ୍ଜରେ, ଦେଖାଯାଉନି କିଛି ସିଆଡ଼େ, ଏତେ ଜୋରେ କୁଟୁଛି। ସ୍ଲୋ ସ୍ଲୋ ପକାଉଥିଲା, ତାପରେ ତ କୁଟିଲା ଏକତ୍ର କରିକି, ଗୋଟେ ଦୋକାନ ସେଠି ନା ଖୋଲା ହେଇଛି, ଆମ ଦୋକାନଟା ଖୋଲା ହେଇଛି, ଆଉ ସବୁ ଦୋକାନ ବନ୍ଦ। ଆମର ସେ ପ୍ରିଣ୍ଟ ଚାଲିଥିଲା ବୋଲି ପ୍ରୋଜେକ୍ଟ କାମଟା, ସେଥିପାଇଁ ଆମେ ୱେଟ୍ କରିଥିଲୁ, ନହେଲେ ଆମେ କେତେବେଳେ ପଳାନ୍ତୁଣି, ପୁରା ବେକାର ଆଉ। ଅଲ୍ଲା ଅପାର ବର୍ଷା ଭାଇ, କ'ଣ କରିବା କେମିତି ଯିବା, ପାଣି ଏଇଠି ଫୁଲ୍ ହେଲାଣି ଏ ଜାଗାରେ। ଆମେ ଏବେ ଘରକୁ ବାହାରିବୁ, ଆଉ ଯଦି ଭିଡ଼ିଓଟା ଆପଣମାନେ ଆମର ଦେଖୁଛନ୍ତି, ଯଦି ଭଲ ଲାଗୁଛି କିଛି ବି କିଛି ତ ମାର୍କେଟରେ ଟିକେ ନ, ଯଦି ଭଲ ଲାଗୁଛି ସାଇଡ଼ରେ ଗୋଟେ ବଟନ୍ଟେ ଅଛି ସବସ୍କ୍ରାଇବ୍ ବଟନ୍ଟା, ସେଇଟାକୁ କ୍ଲିକ୍ କରିକି ତାପରେ ଆଉ ଗୋଟେ ସାଇଡ଼ରେ କ'ଣ ଅଛି, ଘଣ୍ଟିଟାକୁ ଟିକେ ଚିପିଲେ କ'ଣ ହବ ନା, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିପାରିବ। ତ ସେଥିପାଇଁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆମର ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ଓକେ, ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣଙ୍କ ସପୋର୍ଟ ଟିକେ ନିହାତି ଦରକାର। ଆଉ ଆଜି ଆମେ ଯେତିକି ଆମେ ଆସିଛୁ ଆଗକୁ ଆପଣଙ୍କ ଦୟାରୁ, ଆପଣମାନଙ୍କ ସପୋର୍ଟ ଯୋଗୁଁ, ତ ସେଥିପାଇଁ ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ବାହାରେ ଆସିକି ଠିଆ ହେଇଛୁ ଦୋକାନ ବନ୍ଦ କରିକି, ବର୍ଷା ଛାଡ଼ୁନି, ଏବେ ହେଲାଣି ରାତି 11:50, କଣ୍ଟିନ୍ୟୁ ଦେଖ ସମସ୍ତେ ରେନିକୋଟ୍ ପିନ୍ଧି ଠିଆ ହେଇଛି, ମୁଁ ବି ରେନିକୋଟ୍ ପିନ୍ଧି ଠିଆ ହେଇଛି, କିନ୍ତୁ ରେନିକୋଟ୍କୁ କାମକୁ ଲାଗିବନି, ଯେଉଁ ରେଞ୍ଜରେ ବର୍ଷା ହେଉନି କି ରେନିକୋଟ୍ ଭାବେ କିଛି କାମ କରିବନି, ପୁରା ଓଦା ହେଇଛି, ମଜା ଲାଗୁଛି। ଅଲ୍ଲା ଅପାର ରେଞ୍ଜରେ ବର୍ଷା ହେଉଛି, ଫୁଟୁଛି ଅଲ୍ଲା ଅପାର ଏକ ଛତ୍ର, ଦେଖନ୍ତୁ ପାଣି ଏବେ ଆମ ଏ ରୋଡ଼ଟା ପୁରା ପାଣିରେ ଫୁଲ୍ ହେଇଗଲାଣି, ଦେଖନ୍ତୁ ଗୋଟେ ଗାଡ଼ି ଆସୁଛି, ଦେଖୁଛନ୍ତି ଆପଣ କେଉଁ ରେଞ୍ଜରେ ଅଲ୍ଲା ବାର, ବାପରେ ସେ ବ୍ରିଜର ଯେଉଁ ଷ୍ଟାର୍ଟିଂ ହେଇନି, ସେ ଷ୍ଟାର୍ଟିଂ ପୁଣି ଯାଏ ପାଣି ଏବେ ଆସିଲାଣି ଆମର, ଦେଖ ଏବେ ଗାଡ଼ି ବୁଡ଼ିଗଲା, ଗାଡ଼ି ବୁଡ଼ିଗଲା ଭାଇ କି ବର୍ଷାରେ। ହଁ, ଆମେ ଏବେ ତିନି ଜଣ ଯାକ ରେନିକୋଟ୍ ପିନ୍ଧିକି ଅଛୁ, ପ୍ରଶାନ୍ତର ଭାଇଟା ଠିଆ ହେଇଛି ତାଙ୍କ ଗାଁ ଛକରେ, ତାକୁ ପୁଣି ନେଇକି ଯିବାର ଅଛି, ଯେଉଁ ରେଞ୍ଜରେ ବର୍ଷା ହେଉନି କି ସେ ତ ନିଶ୍ଚୟ ଓଦା ହବ, ଆମେ ବି ଓଦା ହବୁ, ଆଉ କ'ଣ କରିବା, ଯିବାକୁ ପଡ଼ିବ, କାହିଁକିନା ରହିହବନି, ରାତି 12:00 ହେଲାଣି ପାଖାପାଖି, ଆଉ 10 ମିନିଟ୍ ହେଲେ 12:00 ହବ, ଯାହା ଜଗନ୍ନାଥଙ୍କ ଇଚ୍ଛା। ହଁ, ଯିବା ଓଦା ହେଇକି ଆମ ଗୋଟେ ଏନ୍ଜୟ କରିବା, ଆଉ କ'ଣ ଯିବନି, ହେଲା ଗୋଟେ ଲାଇଟ୍, ହଁ ଚାଲ ଚାଲ ଚାଲ, ହଉ ସାଙ୍ଗମାନେ, ଆଉ ତ ମୋବାଇଲରେ ଭିଡ଼ିଓ କରିପାରିବିନି, କାହିଁକିନା ମୋବାଇଲ ଏବେ ଓଦା ହେଇକି ନଷ୍ଟ ହେଇଯିବ, ଆଉ କିଛି ବଜେଟ୍ ଆମର ବହୁତ କମ୍ ଅଛି, ହେଲା। ଆରେ ମତେ ଛାଡ଼ି କ'ଣ ପଡ଼ିଲରେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି, ପ୍ରଶାନ୍ତକୁ ଛାଡ଼ିଦେଲୁ, ତାପରେ ବୁଟୁ ପଡ଼ିଲା, ମୁଁ ଏବେ ଆସିଲି ଘରକୁ ସାଙ୍ଗେ ସାଙ୍ଗେ, ବର୍ଷା ସେଇ ରେଞ୍ଜରେ ଚାଲିଛି, ଜଷ୍ଟ ଟିକେ କମିଛି, କିନ୍ତୁ ସେଇ ରେଞ୍ଜରେ ବର୍ଷାଟା ହେଉଛି, ରୋଡ ଯାକ ପାଣି ଫୁଲ୍, ଆଉ ସ୍କୁଟିରେ ଆସିଲେ ତ ଯେଉଁ ରେଞ୍ଜରେ ପାଣି ଫୁଲ ଭଳିଆ ପଡ଼ୁଥିବ, ଦୁଇ ସାଇଡ଼ ଜାଣିଥିବେ ଆଉ କହୁଛି, କାଇଁ ବୁଢ଼ା ଜେଲଟା କେଉଁଠି ଅଛି, ଏ ହଁ ରେ ପରି କହୁଛି, ଏତେ ବର୍ଷା ହେଉଛି ସେ ବୁଢ଼ା ଜେଲଟା ଯେମିତି ସେମିତି ଅଛି, ସେ ସେଭଳିଆ ବନେଇଛନ୍ତି ଆଉ ତାଙ୍କ ଘରଟାକୁ, ଆଉ କିଛି ହବନି ଆଉ। କିଏ ଉଠି ପଡ଼ିଲା, କିଏ ସେ ପିଲାଟା ଉଠିଲା, ନିଦରେ ଶୋଇଥିଲା, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ, କିଏ ସେ ପିଲାଟା, ଏ ହେଲେ ଶୋଇ ପଡ଼ିଲାରେ ଆଉଥରେ, ଓଲେ ଆଉଥିଲେ ଶୋଇ ପଡ଼ୁଛି, ଏ ଉଠି ପଡ଼ିଲାରେ ଆଉଥରେ। ରାତି ଆସିକି ହେଲାଣି 1:20, ଖାଇବା ପିଇବା ସରିଲା, ତ ଏବେ ଆସିଲୁ ସବୁ କାମ ସାରିକି ଉପରକୁ, ବାବାଙ୍କ ଗୋଡ଼ ହାତ ଟିକେ ମୋଡ଼ାମୋଡ଼ି କରିଦେଇକି ଆସିଲି ଉପରକୁ, ପାଣି ଗରମ କରିକି ଝିଅର, ଏଠି ପାପା ବେଟି ଚଲେଇଛନ୍ତି, ସେ ଶୋଉନି କାରଣ ଶୋଇଗଲା, ସେ 8:00 କଣ୍ଟିନ୍ୟୁ 11:30-12:00 ପର୍ଯ୍ୟନ୍ତ ଶୋଇଛି, ସେ ଏଇନେ ଟୋଟାଲ ଶୋଇବନି, ସେ ଶୋଇଲା ବୋଲି ମୁଁ ଆଜି ସବୁ ଜାଗା କାମ କରିବି, ପିଟିଦବ ସେ ରିମୋଟ୍ରେ ମୁହଁକୁ କାଟିବ, ଦାନ୍ତ ଭାଙ୍ଗନ୍ତାନି ତା ରିମୋଟ୍ ଦେଇକି ତାକୁ ଧରିଛ ଆହୁରି। ସେ ଶୋଇଲା ବୋଲି ମୁଁ ସବୁ ଧୁଆଧୁଇ, ସଂକ୍ରାନ୍ତି କାଲି ନା ଯେହେତୁ, ସବୁ ଧୁଆଧୁଇ ପୋଛାପୋଛି ସବୁ କାମ ସାରିଦେଲି, ନ ଶୋଇଥିଲେ ତ ହଇରାଣ କରିଥାନ୍ତା, ଜ୍ୱର କମ୍ପ୍ଲିଟଲି ଠିକ୍ ହେଇଗଲା, ଆଉ ଥ୍ୟାଙ୍କ ଗଡ୍, ଭଗବାନଙ୍କୁ ଧନ୍ୟବାଦ, ଯାହା ହଉ ଠିକ୍ ହେଇଗଲା, ଆଉ ଆପଣମାନଙ୍କୁ ବି ବହୁତ ସାରା, କାହିଁକିନା ଏତେ ସାରା ୱିଶ୍ କରୁଛନ୍ତି,
आओ ठीक है जाओ चेरी बोली मोर ठीक अच्छे पूरा मूड पूरा ठीक अच्छे खाली ता देह खराब जो सहित मुझे झगड़ा करी एमती हवा ही दरकार सबुदिन एवं देखते जमीक चली कंटिन्यू बर्षा होता कंटिन्यू खरा होता एत जोर गरम होता जी टे बर्षा दरकार कंटिन्यू बर्षा चलती खरा दरकार से मैंने से अनुसार सब बेले एमती भल पाइबा थे चले बेले बेले एमती नोक दरकार हुए झगड़ा टी जाता जोर जारिया जोरजारे मैंने माड़ गोड़ चुट्टी धरा धरी नाइम एमती आगे छुआर देह खराब हेल्ला मुंडा गरम हो जाऊँगी मैंने चारिड़ू टेनसन हो जाऊँगी सब मुड उपर कथा मुड उपर सब कि डिपेंड कर मुड ठीक अच्छे तो भल कथ बाहर मुड खराब थी खराब कथ बाहर से छाड़ तो जहाँ हूँ हूँ ठीक ठाक होमती चलुच सब आमर ओके आज ब्लॉगटा को ये रखुची कारण साढ़े गोटे को पकड़ा जब जबरदस्ती न सुए शोबानी बिल्कुल आज ब्लॉग को ये रखुच्छे जब ब्लॉग टी पसंद आए तो लाइक करेंगे शेयर करेंगे कमेंट करके सियोर जनइबे आ चैनल जब नुआ अच्छा सब्सक्राइब कर सैड्रे बेल आइकन को क्लिक करेंगे जहाँ फल नुआ नुआ भिडियो नोटिफिकेशन आपरेंगे ओके आज ब्लॉग को ये रखुच्छी पुणे देखा नेक्स्ट ब्लॉग में थैंक यू जय जगन्नाथ।